ଏଇ କାହାଣୀଟି ହେଉଛି ଦୁଇ ଭାଇଙ୍କର ବବ୍ଲୁ ଆଉ ତବ୍ଲୁର। ପିଲାଦିନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦୁହିଁଙ୍କର ଭଲ ପଡ଼ୁଛି। ଏକା ସାଙ୍ଗେ ସ୍କୁଲ, ଏକା ସାଙ୍ଗେ କଲେଜ, ବାହାଘର ବି ଏକା ଦିନରେ ଏକା ସାଙ୍ଗରେ। ପର୍ବପର୍ବାଣି, ଛୁଟି, ପିଲାଙ୍କ ସ୍କୁଲ, ସବୁ କଥାରେ ଏମାନେ ମିଳିମିଶି କାମ କରୁଥିଲେ। ତେଣୁ ଏକଥା ଜଣାଶୁଣା ଯେ ନୂଆ ବର୍ଷରେ ନିଜ ନିଜ ଘର ରଙ୍ଗେଇବାର କଥା ଉଠିଲେ ପ୍ରତି ବର୍ଷ ପରି ବବ୍ଲୁ ଗଲା ତବ୍ଲୁକୁ କହିବାକୁ ଯେ ସମୟ ଆସିଗଲା ପୁଣି ଘର ରଙ୍ଗେଇବାର। ହେଲେ ତବ୍ଲୁ କହିଲା, ନାହିଁ ରେ ଭାଇ, ଏଥରକ ମୁଁ ତମ ସାଙ୍ଗେ ରଙ୍ଗେଇବିନି। କିଏ ଜାଣିଥିଲା ଯେ କାନ୍ଥ ରଙ୍ଗ କଥାରେ ଦୁହିଁଙ୍କ ମଝିରେ କାନ୍ଥ ଉଠିଯିବ ବୋଲି। ଅସଲ କଥା ହେଉଛି, ଗଲା ବର୍ଷ ଯେତେବେଳେ କାନ୍ଥ ରଙ୍ଗେଇବାର ଆସିଲା ପାଳି, ଅନ୍ୟ ଆକ୍ରିଲିକ୍ ଡିଷ୍ଟେମ୍ପର ପଡ଼ିଗଲା ବବ୍ଲୁକୁ ଭାରି। ପ୍ରତି ବର୍ଷ ରହିଲା ପେଣ୍ଟିଂ କରିବାର ଫିକର, ଅଥଚ ଘରକୁ ତବ୍ଲୁ ଆଣିଲା ବିର୍ଲା ହ୍ୱାଇଟ୍ ଟ୍ରୁ ଟୋନିକ୍ସ ଡିଷ୍ଟେମ୍ପର। ଏହି ହେଉଛି ହ୍ୱାଇଟ୍ ସିମେଣ୍ଟ ବେସ୍ ଡିଷ୍ଟେମ୍ପର, ଯାହାକୁ ଥରେ କାନ୍ଥରେ ଲଗେଇଦେଲେ ବର୍ଷ ପରେ ବର୍ଷ ପେଣ୍ଟିଂରୁ ମୁକ୍ତି ମିଳେ। ବିର୍ଲା ହ୍ୱାଇଟ୍ ଟ୍ରୁ ଟୋନିକ୍ସ ଡିଷ୍ଟେମ୍ପର ପେଣ୍ଟରେ ଅସଲି ରଙ୍ଗ ଉକୁଟେ ଏମିତି, ଘର ଲାଗେ ଏକବାରେ ନୂଆ ଯେମିତି। ବବ୍ଲୁ ଏଥର କଥାଟା ବୁଝିପାରିଲା, ତବ୍ଲୁ ସାଙ୍ଗେ ହାତ ମିଳେଇଲା। ବିର୍ଲା ହ୍ୱାଇଟ୍ ଟ୍ରୁ ଟୋନିକ୍ସ ଡିଷ୍ଟେମ୍ପର ପେଣ୍ଟ ଦୁହିଁଙ୍କୁ ପୁଣି ଭାଇ କରେଇଲା। ବିର୍ଲା ହ୍ୱାଇଟ୍ ଟ୍ରୁ ଟୋନିକ୍ସ ଡିଷ୍ଟେମ୍ପର ଆକ୍ରିଲିକ୍ ଡିଷ୍ଟେମ୍ପର ତୁଳନାରେ ଦୀର୍ଘ ସମୟ ଚାଲେ, ଆଉ ଦିଏ ଆପଣଙ୍କୁ ବଢ଼ିଆ ୱାଶେବିଲିଟି ଆଉ ଦାଗ ଚିହ୍ନ ଆଦିଠୁ ମୁକ୍ତି। ଆହୁରି ପୁଣି ଏହାର ରେଡିମିକ୍ସ ଫ୍ୟାକ୍ଟ୍ରି ମେଡ୍ କଲର୍ସରୁ ଆପଣଙ୍କୁ ମିଳେ ପେଣ୍ଟର ଟ୍ରୁ ଟୋନ୍। ତାହେଲେ ଏଣିକି କାହିଁକି ନେବା ପ୍ରତିବର୍ଷ ପେଣ୍ଟିଂର ଜଞ୍ଜାଳ? ନେଇ ଆସନ୍ତୁ ବିର୍ଲା ହ୍ୱାଇଟ୍ ଟ୍ରୁ ଟୋନିକ୍ସ ଡିଷ୍ଟେମ୍ପର ପେଣ୍ଟ, ରଙ୍ଗ ଉକୁଟିବ ଆଉ ବର୍ଷ ବର୍ଷ ଚାଲିବ। ହଁ।